ମାନେ ରାଜ୍ୟ ସରକାର ସବୁବେଳେ କହିଚାଲିଛନ୍ତି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଇଛୁ, ତାହା କେତେ ଦୂର ଠିକ୍ ଆପଣମାନେ ଜାଣିପାରିଥିବେ। ବିଶେଷ କରି ଆମ ଆୟୁଷ ବିଭାଗ ପାଖାପାଖି ରାଜ୍ୟ ସରକାର 2 ଦଶନ୍ଧି ହେଲା ଆସିଲେଣି, 2 ଦଶନ୍ଧି ହେଲା ଆମର ଗୋଟେ କି ନୂଆ ପୋଷ୍ଟ କ୍ରିଏସନ୍ ହେଇନାହିଁ। ଆମେ ବାରମ୍ବାର ଦାବିପତ୍ର ଜଣେଇଛୁ, ବାରମ୍ବାର ମନ୍ତ୍ରୀ ସଚିବଙ୍କୁ ଭେଟିଛୁ, ସଚିବ କହିଛନ୍ତି ମାନେ ୱି ଆର୍ ନଟ୍ କ୍ରିଏଟ୍ ପୋଷ୍ଟ ଡିପେଣ୍ଡିଂ ଅପନ୍ ୟୋର ଗ୍ରାଜୁଏସନ୍, ୱି କ୍ରିଏଟ୍ ପୋଷ୍ଟ ଡିପେଣ୍ଡିଂ ଅପନ୍ ପବ୍ଲିକ୍ ଡିମାଣ୍ଡ। ପବ୍ଲିକ୍ ଡିମାଣ୍ଡ ବଢ଼ିବ କେମିତି? ଆମର 562 HMO ପୋଷ୍ଟ ଆଉ 619 AMO ପୋଷ୍ଟ ଅଛି, ଟୋଟାଲି ଆମର 1181 ଆୟୁଷ ମେଡ଼ିକାଲ ପୋଷ୍ଟ ଅଛି, ଅଫିସର ପୋଷ୍ଟ ଅଛି। ତ ଆମେ ପାଖାପାଖି ବର୍ତ୍ତମାନ 4.5 କୋଟି ଜନସଂଖ୍ୟାରେ 370,000 4 ଲକ୍ଷ ପାଇଁ ଗୋଟେ ଡିସ୍ପେନ୍ସରୀ, ଗୋଟେ ଆୟୁର୍ବେଦିକ ଡାକ୍ତର ହିଁ ଅଛନ୍ତି। ତ ଆମେ ପବ୍ଲିକ୍ ପାଖରେ ରିଚ୍ ହିଁ କରିପାରୁନୁ, ପବ୍ଲିକ୍ ଡିମାଣ୍ଡ ଆମେ ପୂରଣ କରିବୁ କେମିତି? ତ ସେଇ କଥା ନା, ଆମ ରାଜ୍ୟ ସରକାର ବର୍ତ୍ତମାନ ନିଯୁକ୍ତି ପାଇଁ ଆମର ପାଇଁ କିଛି ନାହିଁ। ବର୍ତ୍ତମାନ ଆମେ ଆୟୁଷ ବିଭାଗକୁ ଯେଉଁ ପିଲା ପଢ଼ିବାକୁ ଆସିବ ସେ ବେକାରୀ ହିଁ ବେକାରୀ। ଆମର ବର୍ତ୍ତମାନ ଯେହେତୁ 2 ବର୍ଷ 20 ବର୍ଷ ହେଲା ଖୋଲା ଯାଇନି ଆୟୁଷ ଡିସ୍ପେନ୍ସରୀ କି ଆୟୁଷ ପୋଷ୍ଟ, ବର୍ତ୍ତମାନ ପରିପ୍ରେକ୍ଷୀରେ 500 AMO ପୋଷ୍ଟ, 500 HMO ପୋଷ୍ଟ ପଠାଯାଉ, ଆଉ ରେଗୁଲାର ଇଣ୍ଟରଭାଲରେ ନ୍ୟାସନାଲ ଆୟୁଷ ମିଶନର ଯେଉଁ ଡିମାଣ୍ଡ ଅଛି, ମାନେ ଯେଉଁ ଇଏ ଅଛି, ଯେଉଁ ପ୍ରତି 5,000 ଗୋଟେ ଆୟୁଷ ଡିସ୍ପେନ୍ସରୀ, ସେଇଟାକୁ ଫଲୋ କରାଯାଇ ପ୍ରତି ବର୍ଷ ରେଗୁଲାର ଇଣ୍ଟରଭାଲରେ ପୋଷ୍ଟ କ୍ରିଏସନ୍ କରାଯାଉ। ନଚେତ ଆମର ଏଇ କଳାବାଦ ପ୍ରତିବାଦ ଚାବିର ଶାନ୍ତିପୂର୍ଣ୍ଣ ଭାବେ ଜାରି ରହିବ। ଯଦି ରାଜ୍ୟ ସରକାର ଅନ୍ଧମୁଖ ପଦରେ ସାଜନ୍ତି ୟା ପରେ ବି, ତାପରେ ଆମେ ଯାହା ପଦକ୍ଷେପ ନେବୁ ଆପଣମାନଙ୍କୁ ଜଣେଇବୁ। ଆଉ ରୋଗୀ ସେବା କିଛି ବ୍ୟାଘାତ ହେଉନି, କାହିଁକି ଆମେ ଏଇଟା ଗୋଟେ ଶାନ୍ତିପ୍ରିୟ ଭାବରେ କରୁଛୁ, ଏଇଟା ଆମେ ଆନ୍ଦୋଳନ କରୁଛୁ କି ଆମକୁ ଯେମିତି ହଉଛି ଗଭର୍ଣ୍ଣମେଣ୍ଟ ଯାଏ ଆମକୁ ପହଞ୍ଚି ପାରୁଛି କି ଆମେ ଗୋଟେ ଆନ୍ଦୋଳନ କରୁଛୁ, କିନ୍ତୁ ସେଥିରେ ଯେମିତି ରୋଗୀ ସେବା ବ୍ୟାଘାତ ନ ହଉ, ଯେଉଁମାନେ ଆମର ଡକ୍ଟର୍ସ ଅଛନ୍ତି ଯେଉଁମାନେ ଏବେ ଟ୍ରିଟ୍ କରୁଛନ୍ତି ସେମାନେ ଅନ୍ ଦ ସ୍ପଟ୍ ବ୍ଲାକ୍ ବେଜ୍ ପିନ୍ଧିକି ବି ସେମାନେ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି ନା, ସେଇଟା ତ ବିଲକୁଲ ବି ରହୁନି। କାହିଁକି ନା ଆମେ ଯଦି ଏବେ ନିଯୁକ୍ତି ପାଇବୁନି ଆଉ ଆମେ ଲୋକଙ୍କୁ ବି ଦେଖେଇ ପାରିବୁନି କି ହଉଛି ଆୟୁର୍ବେଦରେ କ'ଣ ଅଛି, ହୋମିଓପାଥିରେ କ'ଣ ଅଛି, ତ ଲୋକ ବି ଜାଣିବାକୁ ବି ପାଇବେନି କି ସେଥିରେ କ'ଣ ଅଛି କ'ଣ ନାହିଁ, ତ ଲୋକଙ୍କର ଉପରେ ପବ୍ଲିକ୍ର ଡିମାଣ୍ଡ ବି ଆସିବନି। ତ ଗଭର୍ଣ୍ଣମେଣ୍ଟ ସେଇଟାକୁ ଗୋଟେ ମାନେ ଡ୍ରବ୍ୟାକ୍ ନେଇକି ଚାଲିବ କି ଯଦି ମାନେ ପବ୍ଲିକ୍ର ଡିମାଣ୍ଡ ନାହିଁ ତାହେଲେ ଆମେ ପୋଷ୍ଟ କାହିଁକି କ୍ରିଏଟ୍ କରିବୁ? ହଁ, ମାନେ ଆମେ ଚାହୁଁଛୁ କି ଷ୍ଟେଟ୍ ଆମର ମିନିଷ୍ଟ୍ରି ଯୋଉଟା ଅଛି ସେଇଟା ଟିକେ ଆମ ଉପରେ ଫୋକସ୍ କରୁ, ତ ସେଇଥିପାଇଁ ଆମେ ଏଇ ଯୋଉ ଆନ୍ଦୋଳନଟା କରୁଛୁ। ନଚେତ ଏବେ ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଯୋଉ ଶାନ୍ତିପ୍ରିୟ ଭାବରେ ଗୋଟେ ଆନ୍ଦୋଳନଟା ଷ୍ଟାର୍ଟ କରିଛୁ, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ଆମେ ସେତିକି ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ। ଆମେ ମିନିଷ୍ଟ୍ରି ପର୍ଯ୍ୟନ୍ତ ଯିବୁ, ଯେମିତି ଆମେ CM ଲୋୟର PM ଯଦି ଦରକାର ପଡ଼ିଲେ ଆମେ ଯିବୁ।